ଅଜିତ କୁମାର ଭୂୟାଁ, ନମସ୍କାର, ଜୟ ଜଗନ୍ନାଥ। ଆମ ଘର ସାତଇଟା, ଗୋପୀନାଥପୁର, ଭୂୟାଁ ସାହି। ପବିତ୍ର ହୋଲି ଅବସରରେ ଜନସମାଜକୁ କ'ଣ ବାର୍ତ୍ତା ରଖିବେ? ହୋଲି ହେଉଛି ଗୋଟା ଆମର ପୂର୍ବପୁରୁଷ ସେଇଟା ଅଛି ବହୁତ ଦିନରୁ, ଆମେ ବି କହିପାରିବୁନି। କିନ୍ତୁ ଏବେକା ହୋଲି ହେଉଛି କ'ଣ, କେବଳ ଆମେ ଜାଣିବାରେ ହୋଲି ଖେଳ, କିନ୍ତୁ ଆମର ଯେଉଁ ରଙ୍ଗ ଉପରେ ଆମର ଜଷ୍ଟ ଆମ ଅବିର ରଙ୍ଗଟା ଠିକ୍, କିନ୍ତୁ ଏ ଯେଉଁ ଇଏ ରଙ୍ଗ ମାରିକି ଲୋକଙ୍କୁ ଇଏ କରିକି ଅସୁବିଧା, ଲୋକ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ସେଇଟା ନ କରିକି ହୋଲିଟା ଆମର ଏଇ ଅବିରରେ ଖେଳିଲେ ଭଲ, ମୋ ମତଟା। କିନ୍ତୁ ଆଜିକାଲିଆ ପିଲାମାନେ ସେ ଚାହୁଁଛନ୍ତି ଭିନ୍ନ ଭିନ୍ନ ଭେରାଇଟିର ରଙ୍ଗ ଆଣିକି ରଙ୍ଗ ଇଏ ହୋଲି ଖେଳିବା ପାଇଁ, କିନ୍ତୁ ସେଇଟା ମୋ ମତଟା ଠିକ୍ ନୁହଁ। କିନ୍ତୁ ହୋଲିଟା ଆମର ଅବିରରେ ରଙ୍ଗ ହେବା ଦରକାର। ପ୍ରଭୁ ଜଗନ୍ନାଥ ପ୍ରଭୁ, ମୁଁ ଏବେ ବାହାରକୁ ଯାଇଥିଲି, ସେଠି ବି ତାଙ୍କର ହୋଲି ଚାଲିଛି, ଏଇ ଅବିର ହୋଲି। ଆମର ପ୍ରଭୁ ଲକ୍ଷ୍ମୀ ନୃସିଂହ, ଆମ ଏରିଆର ପ୍ରତ୍ୟେକ ଠାକୁର, ସିଏ ବି ଏଇ ଅବିର ହୋଲି ଖେଳ ଆରମ୍ଭ କରିଛନ୍ତି। ଆମେ ସେଇ ହୋଲିଟା ଅବିର ଖେଳିଲେ ଭଲ।